ଆଜିର ମୁଖ୍ୟ ଟପିକ୍ ହେଲା ପରମେଶ୍ୱରଙ୍କର ବାକ୍ୟ ପଠନ, ଶ୍ରବଣ ଓ ପାଳନ କରିବା ଦ୍ୱାରା ଆମ୍ଭମାନଙ୍କ ଜୀବନରେ ସୁସ୍ଥତା ଓ ଆନନ୍ଦ ପ୍ରାପ୍ତ କରିପାରିବା। ଆସନ୍ତୁ ଧ୍ୟାନ ସକାଶେ ପ୍ରକାଶିତ ବାକ୍ୟ 1 ପର୍ବ 3 ପଦରେ ଲେଖାଯାଏ ଯେ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି ସେମାନେ ଧନ୍ୟ। ଆପଣମାନେ ଅନେକ ଲେଖା ଓ ପୁସ୍ତକ ପାଠ କରିଥାଇପାରନ୍ତି। ସେହି ଲେଖା ଓ ପୁସ୍ତକ ଠାରୁ ବର୍ତ୍ତମାନ ଆମେ ଯେଉଁ ପବିତ୍ର ପୁସ୍ତକ ଓ ଲେଖା ପାଠ କରିଅଛୁ ଏହା ସ୍ୱତନ୍ତ୍ର ପୁସ୍ତକ ଓ ସ୍ୱତନ୍ତ୍ର ଲେଖା ଅଟେ, ଯାହା ପରମେଶ୍ୱରଙ୍କ ଠାରୁ ପ୍ରାପ୍ତ ଓ ପରମେଶ୍ୱରଙ୍କର ଲେଖା ଅଟେ, ଯାହା ମନୁଷ୍ୟ ସମାଜର ମଙ୍ଗଳ ଓ ଆଶୀର୍ବାଦ ସକାଶେ ପରମେଶ୍ୱର ଲେଖିଛନ୍ତି। ଯେଉଁମାନେ କେବେ ବି ଏହି ପୁସ୍ତକର ଲେଖା ପାଠ କରିନାହାନ୍ତି କିଏ ବା ଶୁଣି ନାହାନ୍ତି, ମୁଁ ଆପଣମାନଙ୍କୁ ଅନୁରୋଧ କରେ ଆପଣମାନେ ପଠନ ଶ୍ରବଣ କରି ନିଅନ୍ତୁ, ଯଦ୍ୱାରା ଆପଣମାନେ ଧନ୍ୟ ହେବେ। ଆସନ୍ତୁ ଆଉ ଗୋଟିଏ ଅଧ୍ୟାୟ ପବିତ୍ର ଧର୍ମଶାସ୍ତ୍ର ଠାରୁ ପଠନ କରିବା, ତାହା ହେଉଛି ଗୀତ ସଂହିତା 19 ଅଧ୍ୟାୟ 7 ପଦ। ଲେଖାଯାଏ, ସଦାପ୍ରଭୁଙ୍କର ବ୍ୟବସ୍ଥା ସିଦ୍ଧ, ପ୍ରାଣର ସ୍ୱାସ୍ଥ୍ୟଜନକ। ପ୍ରିୟ ଲୋକମାନେ, ଏ ବାକ୍ୟରେ ଆମେ ଦେଖୁ କି ଯେ ପରମେଶ୍ୱରଙ୍କର ବାକ୍ୟ ପ୍ରାଣକୁ ସ୍ୱାସ୍ଥ୍ୟ ରଖିବ। ପୃଥିବୀର ବସବାସ କରୁଥିବା ପ୍ରତ୍ୟେକ ଆମେ ଇଚ୍ଛା କରୁ କି ଯେ ସୁସ୍ଥ ରହିବା ପାଇଁ ଏବଂ ସୁସ୍ଥ ରହୁ ରହୁ ପ୍ରତିଦିନ ଜୀବନରେ ବଞ୍ଚିବା ପାଇଁ ଅନେକ ପ୍ରକାର ବ୍ୟବସ୍ଥା ଓ ଆୟୋଜନ ମଧ୍ୟ କରିଥାଉ। ସୁସ୍ଥ ରହିବା ପାଇଁ ଭଲ ଖାଦ୍ୟ ଖାଇଥାଉ, ଭଲ ଫଳ ଖାଇଥାଉ, ଭଲ ଜୁସ୍ ପିଇଥାଉ, ଭଲ ଘରେ ରହିଥାଉ, ଭଲ ପିନ୍ଧିଥାଉ, ଔଷଧ ମଧ୍ୟ ସେବନ କରୁ, ତଥାପି ଆମେ ଅସୁସ୍ଥ ମନେ କରୁ। ଆମକୁ ସୁସ୍ଥ ଲାଗେନି, କିଛି ବି ଭଲ ଲାଗେନି। ଆପଣ ଏବଂ ମୁଁ ଜାଣି ରଖିବା ଉଚିତ କି ଯେ କେବଳ ଖାଦ୍ୟ, ପେୟ ଓ ଇତ୍ୟାଦି ଦ୍ୱାରା କେବେ ମଧ୍ୟ ପ୍ରାଣରେ ସୁସ୍ଥତା ପ୍ରାପ୍ତ କରିନପାରୁ। ଏହା ସହିତ ପରମେଶ୍ୱରଙ୍କର ବାକ୍ୟ ପଠନ, ଶ୍ରବଣ ଏବଂ ପାଳନ କରିବାର ଆବଶ୍ୟକତା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ, ଯଦ୍ୱାରା ଆପଣ ଓ ମୁଁ ପ୍ରାଣରେ ସୁସ୍ଥତା ପ୍ରାପ୍ତ କରିପାରିବା। ପରମେଶ୍ୱରଙ୍କର ବାକ୍ୟ ଏହିପରି ଭାବେ ଆମକୁ ସୁସ୍ଥ ରହିବାରେ ସାହାଯ୍ୟ କରେ। ଆସନ୍ତୁ ଆମେ ଆଉ ଗୋଟିଏ ଅଧ୍ୟାୟ ପବିତ୍ର ଧର୍ମଶାସ୍ତ୍ର ଠାରୁ ପ୍ରାପ୍ତ କରିନେବା, ତାହା ହେଉଛି ଗୀତ ସଂହିତା 19 ଅଧ୍ୟାୟର 8 ପଦ। ସଦାପ୍ରଭୁଙ୍କର ବିଧି ସବୁ ଯଥାର୍ଥ, ଚିତ୍ତର ଆନନ୍ଦଜନକ। ପ୍ରିୟମାନେ, ସମସ୍ତେ ଆମେ ଚିତ୍ତରେ, ଆମ ହୃଦୟରେ, ଆମ ଜୀବନରେ ସବୁବେଳେ ଆନନ୍ଦ ପ୍ରାପ୍ତ ହେବାକୁ ଚେଷ୍ଟା କରୁ, ଅନେକ ପ୍ରକାର ଅବଲମ୍ବନ କରୁ। ଅନେକେ ଭାବନ୍ତି ଦେଶ ବିଦେଶ ଓ ସୁନ୍ଦର ମନୋହର ପାର୍କରେ ବୁଲିଗଲେ ଆନନ୍ଦ ମିଳିପାରେ ପରା। ଏହା କଲେ ଆନନ୍ଦ ମିଳିପାରେ, ତାହା କଲେ ଆନନ୍ଦ ମିଳିପାରେ। ଆନନ୍ଦ ପ୍ରାପ୍ତ କରିବା ପାଇଁ ଅନେକ ପ୍ରକାରର ଉପାୟ ଅବଲମ୍ବନ କରିଥାଉ, ତଥାପି ଆମ ଜୀବନରେ ଆନନ୍ଦ ପ୍ରାପ୍ତ କରିବାରେ ବିଫଳ ହେଉ। ପ୍ରିୟମାନେ, ଆପଣମାନଙ୍କ ପାଖରେ ଧନ ଥାଇପାରେ, ମାନ ସମ୍ମାନ ଥାଇପାରେ, ଆପଣମାନଙ୍କ ପାଖରେ ପଦବୀ ଥାଇପାରେ,
ପୃଥିବୀରେ ଅନେକ ବିଷୟବସ୍ତୁ ଥାଇପାରେ, ଆପଣମାନେ କୌଣସି ଦିଗରେ ଉଣା ନୁହନ୍ତି, ସମସ୍ତ ପୂର୍ଣ୍ଣତା ଥାଇପାରେ, କିନ୍ତୁ ଏ ଜଗତର ସମସ୍ତ ପୂର୍ଣ୍ଣତା ଥିବା ସତ୍ତ୍ୱେ ବି ହୁଏତ ଆପଣମାନଙ୍କ ଜୀବନରେ, ପରିବାରରେ, ଆପଣମାନଙ୍କ ସମାଜରେ, ବ୍ୟକ୍ତିଗତ ହୃଦୟରେ ଆନନ୍ଦ ଥାଇ ନପାରେ। ବରଂ ଅନେକ ସମୟରେ ସମସ୍ତ ବିଷୟ ମନୁଷ୍ୟ ସମାଜକୁ ଦୁଃଖ ଦେଇଥାଏ। କିନ୍ତୁ ଆମେ ଦେଖିବାକୁ ପାଉ ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ମନୁଷ୍ୟମାନଙ୍କର ଚିତ୍ତ ଆନନ୍ଦିତ ହୁଏ। ଆଜି ଆପଣ କ'ଣ ଅସୁସ୍ଥ କି? ଆଜି ଆପଣ କ'ଣ ଦୁଃଖିତ କି? ଆଜି ଆପଣ କ'ଣ ଅଶାନ୍ତିରେ ଅଛନ୍ତି କି? ଆଜି ଆପଣ କ'ଣ ଅତୃପ୍ତତାରେ ଅଛନ୍ତି କି? ଆଜିଠାରୁ ଆପଣମାନେ ସମସ୍ତ ବଦ୍ଧ ଅଭ୍ୟାସ ପରିତ୍ୟାଗ କରି ପବିତ୍ର ଧର୍ମଶାସ୍ତ୍ର ପଠନ, ଶ୍ରବଣ ଓ ପାଳନ କରିବାକୁ ଯତ୍ନବାନ ହୁଅନ୍ତୁ, ଯଦ୍ୱାରା ଆପଣଙ୍କ ଜୀବନରେ ସୁସ୍ଥତା ଓ ଆନନ୍ଦ ପ୍ରାପ୍ତ କରିପାରିବେ। ଶ୍ରବଣ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର। ଆସନ୍ତୁ ଆମେ ପ୍ରାର୍ଥନା କରିବା। ତ୍ରିଏକ ପିତା ପରମେଶ୍ୱର, ଆକାଶ ଓ ପୃଥିବୀର ନିର୍ମାଣକାରୀ ସଦାପ୍ରଭୁ, ତୁମ ନାମର ଧନ୍ୟବାଦ କରୁଛୁ। ବାସ୍ତବରେ ଆଜି ମାନବ ସମାଜରେ, ପୃଥିବୀରେ ପ୍ରତ୍ୟେକଙ୍କ ଜୀବନରେ ଅସୁସ୍ଥତା ଅଛି। କେହି ତ ପ୍ରଭୁ ଶାରୀରିକ ଅସୁସ୍ଥତାରେ ଅଛନ୍ତି, ଆଉ କେହି ତ ମାନସିକ ଅସୁସ୍ଥତାରେ ଅଛନ୍ତି, ଆଉ କେହି ତ ହଁ ପ୍ରଭୁ ପ୍ରାଣରେ ଅସୁସ୍ଥତା ଅଛନ୍ତି, ଆଉ କେହି ତ ହୃଦୟରେ ଅସୁସ୍ଥତା ଅଛନ୍ତି। ପ୍ରଭୁ ଆଜି ଅନେକ ଅସୁସ୍ଥ ଅବସ୍ଥାରେ ଅଛନ୍ତି। ଖାଇ ପିଇ ଆମୋଦ କରିବା ସତ୍ତ୍ୱେ ବି, ଭଲ ସେଜରେ ଶୋଇଲା ସତ୍ତ୍ୱେ ବି, ଭଲ ଜାଗାରେ ରହିବା ସତ୍ତ୍ୱେ ବି ପ୍ରଭୁ ଆଜି ଅନେକଙ୍କ ଜୀବନରେ ଅସୁସ୍ଥତା ଅଛି। ଆଜି ମାନବ ସମାଜରେ ହଁ ପ୍ରଭୁ ଆନନ୍ଦ ବଦଳରେ ଅନେକଙ୍କ ଜୀବନରେ, ଅନେକଙ୍କ ପରିବାରରେ ପ୍ରଭୁ ଦୁଃଖ ଅଛି, ସମସ୍ୟା ଅଛି, ପ୍ରତିବନ୍ଧକ ଅଛି। ପ୍ରଭୁ ଯୀଶୁଙ୍କ ନାମରେ ସେମାନଙ୍କର ଅସୁସ୍ଥତା, ସେମାନଙ୍କର ଦୁଃଖ, ନୈରାଶ୍ୟ, ପ୍ରତିବନ୍ଧକ ତୁମେ ଦୂର କର ବୋଲି ପ୍ରାର୍ଥନା କରୁଛୁ ବାପା। ପ୍ରିୟ ପ୍ରଭୁ, ଏତେବେଳେ ବିଶେଷ କରି ଆମମାନଙ୍କର ଭାରତ ପାଇଁ ପ୍ରାର୍ଥନା କରୁଛୁ। ଭାରତକୁ ତୁମେ ଆଶୀର୍ବାଦ କର। ଭାରତରେ ଯେତେ ପୀଡ଼ିତ ଅବସ୍ଥାରେ ଥିବା ପ୍ରତ୍ୟେକ ରୋଗୀମାନଙ୍କୁ ତୁମେ ଆଶୀର୍ବାଦ କର, ସୁସ୍ଥ କର, ଯଦ୍ୱାରା ସମସ୍ତେ ସୁସ୍ଥତା ପ୍ରାପ୍ତ ହୋଇ ପ୍ରଭୁ ସେମାନେ ଜୀବନରେ ଚଳପ୍ରଚଳ କରିପାରିବେ। ଯେଉଁମାନଙ୍କ ଜୀବନରେ ଦୁଃଖ ଏବଂ ସମସ୍ୟା ଅଛି, ସେମାନଙ୍କୁ ମଧ୍ୟ ତୁମେ ଆନନ୍ଦ ପ୍ରଦାନ କର। ପ୍ରଭୁ, ଆଜି ଏ ବାକ୍ୟ ଦେଇ ଆମମାନଙ୍କୁ କଥା କହିଛ, ମାନବ ସମାଜକୁ ତୁମେ କଥା କହିଛ। କେବଳ ତୁମର ବାକ୍ୟ ହିଁ ଆମମାନଙ୍କ ପ୍ରାଣକୁ, ଆମମାନଙ୍କ ଜୀବନକୁ ସୁସ୍ଥ ରଖିପାରେ। ଏ ବାକ୍ୟ ଦେଇ ଆମମାନଙ୍କୁ କଥା କହିଛ, ତୁମର ବାକ୍ୟ ହିଁ ଆମମାନଙ୍କ ହୃଦୟରେ, ଆମମାନଙ୍କ ଜୀବନରେ ଆନନ୍ଦ ଦେଇପାରେ। ସେଥିପାଇଁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍।